ଯୋଉଠି ସରକାର ମାନେ ଇଏ ଦେଇଛି ଲାଇସେନ୍ସ ଦେଇଛି ସେଠାରୁ ଲୋକେ ମଦ ପିଅନ୍ତୁ, କିନ୍ତୁ ଆଜିର ଯୋଉ ଘଟଣା ଘଟିଛି ସେଥିର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେଉଁମାନେ ଆରେଷ୍ଟ ମଧ୍ୟ ହୋଇଛନ୍ତି ସେମାନେ ମଧ୍ୟ କୋଟି ନା କୋଟି ଦିନ ନାହିଁ ତାର ତଦନ୍ତ ହେଉ ଯେ ସେମାନେ ଶାସକ ଦଳର ଲୋକ ଯେଉଁମାନେ ଆରେଷ୍ଟ ମଧ୍ୟ ହୋଇଛନ୍ତି, ତେଣୁ ବିଜୁ ଜନତା ଦଳର ଲୋକ ଯେଉଁମାନେ ଆରେଷ୍ଟ ହୋଇଛନ୍ତି ସେମାନେ ବିଜୁ ଜନତା ଦଳର ଲୋକ ଯେଉଁମାନେ 20 ବର୍ଷ ହେଲା ବେପାର କରୁଥିଲେ, ତ ସେଇଟାକୁ ଇଏ କରାଯାଉ, ତାକୁ ତଦନ୍ତ ହେଉ, କେଉଁମାନେ ଯେଉଁମାନେ କି 15-20 ବର୍ଷ ହେଲା ଯେଉଁମାନେ ମଦ ପିଇକି ଆକ୍ରାନ୍ତ ହୋଇଛନ୍ତି ସେମାନେ ମଧ୍ୟ ବାଇଟ ଦେଇଛନ୍ତି ଯେ ଆମେ ଯେଉଁଠାରୁ ମଦ ପିଇଥିଲୁ 15-20 ବର୍ଷ ହେଲା ଆମେ ତାଠୁ ମଦ ପିଉଛୁ, ତ ତାର ତଦନ୍ତ ହେଉ, କାରଣ ସେଥିରେ ଯେଉଁମାନେ 24 ବର୍ଷ ହେଲା ଶାସନ କରିକି ରହିଥିଲେ ଯେଉଁମାନେ ଆରେଷ୍ଟ ହୋଇଛନ୍ତି ସେମାନେ ସିଧାସଳଖ ବିଜୁ ଜନତା ଦଳର କର୍ମୀ, ତ ତାର ତଦନ୍ତ ହେଉ, କେଉଁଠୁ ସେମାନେ ମଦ ଆଣିଥିଲେ, କେମିତି ଆଣିଲେ, କେମିତି ବିକିଲେ, ତାର ପୁରା ସରଜମିନ ତଦନ୍ତ ହେଉ, ସେମାନଙ୍କର ତାର ରୁଟକୁ ଯାଉ। ହଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରକୁ ବଦନାମ କରିବା ପାଇଁ ଇଏ ଏକ ପ୍ରୟାସ। ହଁ, ନିଶ୍ଚିତ ଭାବରେ ମୋର ମଧ୍ୟ ଅନୁରୋଧ ରହିଲା ସରକାରଙ୍କ ନିକଟରେ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ରନ୍ଧା ମଦ ଯୋଉଟାକି ଅନଅଥରାଇଜ୍ଡ ଭାବେ ଚୋରା ମଦ ଚାଲିଛି ତାକୁ ବନ୍ଦ କରାଯାଉ, ଏବଂ ଯେଉଁମାନେ ନିରୀହ ଲୋକ ସେଥିରେ ଶିକାର ହେଉଛନ୍ତି ତାର ମଧ୍ୟ ବ୍ୟବସ୍ଥା ହେଉ। ଦେଖନ୍ତୁ, ଏ ପୂର୍ବରୁ ମଧ୍ୟ ବହୁତ ଘଟଣା ଘଟିଛି, ଯେଉଁମାନେ 24 ବର୍ଷ ହେଲା ସରକାର ରହିଥିଲେ ବହୁତ ଘଟଣା ଘଟିଛି, ସେଥିରେ କୋଉ ପ୍ରକାର ତଦନ୍ତ ଦେଇକି ତଦନ୍ତ କୋଉ ଦିଗକୁ ଯାଇଛି ସେମାନେ ଆଗରେ ତାକୁ ତର୍ଜମା କରନ୍ତୁ। ଆମର ସରକାର ଅଛି ମୋହନ ମାଝୀ ସରକାର, ଇଏ କ'ଣ କରୁଛି ଆ ଘଟଣାରେ ଆକୁ ମାନେ ମାନେ ସ୍ପଷ୍ଟ ମୋର କହିବାର କଥା ହେଲା, ସ୍ପଷ୍ଟ କହିବାର କଥା ହେଲା ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ଏ ଏକ ହୀନ ପ୍ରୟାସ କିଏ କରୁଛି। ଯେଉଁମାନେ ବର୍ତ୍ତମାନ ଆରେଷ୍ଟ ହୋଇଛନ୍ତି ସେମାନଙ୍କର ତଦନ୍ତ ହେଉ, ସେମାନେ ସେମାନେ ବିଜୁ ଚିକିଟି ଚିକିଟି ବିଜେଡି ଚିକିଟି ଯିଏ ବିଜେଡି ଯିଏ ବର୍ତ୍ତମାନ ଯିଏ ବିଧାୟକ ପ୍ରାର୍ଥୀ ହୋଇଥିଲେ ସେମାନେ ସେମାନଙ୍କ ସିଧାସଳଖ ସେମାନଙ୍କ ସହିତ ସମ୍ପର୍କ ଅଛି ନା? ନିଶ୍ଚିତ ଭାବରେ ସେଟା ସରକାର କ'ଣ କରୁଛନ୍ତି ସେ ସରକାରଙ୍କ ଉତ୍ତର ଦେବେ ନା? ମୁଁ ତ ବିଧାୟକ ଭାବରେ ମୋତେ ଆପଣମାନେ ପଚାରୁଛନ୍ତି, ଯାହା ତୃଣମୂଳ ସ୍ତରରେ ଘଟଣା ଯାହା ଘଟିଛି ଯାହା ମୁଁ ଅଙ୍ଗେ ନିଭେଇଛି, କାରଣ ମୁଁ ମଧ୍ୟ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କ ସହିତ ରାତି 4 ପର୍ଯ୍ୟନ୍ତ ମୁଁ ମଧ୍ୟ ସେମାନଙ୍କ ସହିତ ରହିକି ସେମାନଙ୍କୁ ଯେମିତି ଉତ୍ତମ ବ୍ୟବସ୍ଥା ମିଳିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ମିଳିବ, ତା ଉପରେ ମୁଁ ରାତି 4 ପର୍ଯ୍ୟନ୍ତ ରହିକି ମୁଁ ବ୍ୟବସ୍ଥା କରିଛି। ହଁ, ଯେତେବେଳେ ସରକାର ମୋତେ ଚାହିଁଛନ୍ତି ଯାହା କଥା ମୋତେ ପଚାରିବା କଥା ମୁଁ ସେଠି କହିଛି, ତ ଯାହା ଯାହା ଘଟିଛି ଘଟଣା ପ୍ରକୃତରେ କେହି କିଏ ସୁଠି କୋଉଠୁ ମଦ ଆଣିକି ସେମାନେ ବିକୁଥିଲେ, କୋଉ ଗାଁର ଲୋକ ସେମାନେ, କାହା ସହିତ କୋଉ ଦଳର ସେମାନେ ସମ୍ପୃକ୍ତ, ଏ ସବୁଯାକ କଥା ଖୋଲାଖୋଲି କୁହାଯାଇଛି। ଯେଉଁମାନେ ଆରେଷ୍ଟ ହୋଇଛନ୍ତି ସିଧାସଳଖ ସେମାନେ ବିଜୁ ଜନତା ଦଳର ସହିତ ସମ୍ପୃକ୍ତ ଅଛନ୍ତି, ତ ଏଇଟା ତଦନ୍ତ ହେଲେ ଜଣାପଡ଼ିବ। ମୋର କହିବାର କଥା ହେଲା କୋଉଠୁ ସେମାନେ ମଦ ଆଣିକି ବିକିଛନ୍ତି, କିଏ ସେ ମଦ ରାନ୍ଧୁଥିଲା, ସେ ସରଜମିନ ତଦନ୍ତ ହେଉ, ତଦନ୍ତ ହେଲେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ। ତେଣୁ ଯିଏ ଦୋଷୀ ଯଦି ସେଥିରେ ମଧ୍ୟ ଯଦି ମୁଁ ବିଧାୟକ ହିସାବରେ ମଧ୍ୟ ଯଦି ସିଧାସଳଖ ସମ୍ପୃକ୍ତ ଅଛି ବୋଲିକି ଯଦି ମୋର ମଧ୍ୟ ପ୍ରମାଣ ବାହାରିବ ମୋ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ, ମୋର କହିବାର କଥା। ତେଣୁ ସରଜମିନ ତଦନ୍ତ ହେଉ, ଯେଉଁମାନେ ଚୋରାରେ ମଦ ବେପାର କରୁଥିଲେ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲା କିଏ? ମୁଁ ତ ଶୁଣିବାକୁ ପାଉଛି ଯେଉଁମାନେ ଆଜି ଆରେଷ୍ଟ ହୋଇଛନ୍ତି ସେମାନଙ୍କୁ ଯେତେବେଳେ ଦଳ ଦିନେ ଆରେଷ୍ଟ କରିଥିଲା ପୋଲିସ, କୋଉଠି ନା କୋଉଠି ତାଙ୍କ ଦଳର ଯୋଉଟା ବିଜୁ ଜନତା ଦଳର କିଏ ଗୋଟେ କୁଜି ନେତା ଲିଖିତ ଭାବରେ ଯେ ନେଇଥିଲା ଯେ କ'ଣ ଅବସ୍ଥା ହେଲେ ମୁଁ ଦାୟୀ ବୋଲି ଗୋଟେ ଲିଖିତ ଭାବେ ନେଇଥିଲା, ତା ମଧ୍ୟ ତଦନ୍ତ ହଉ, ସେଟା କହିବେ ସ୍ଥାନୀୟ ପୋଲିସ ଅଫିସରମାନଙ୍କୁ ଆପଣମାନେ ପଚାରନ୍ତୁ ଯେ ଏମିତି କିଛି ଲେଖା ଦେଇଥିଲେ କି ଯେ ଯେଉଁମାନେ ଆରେଷ୍ଟ ହୋଇଛନ୍ତି ସେମାନଙ୍କୁ ଯେତେବେଳେ ତଳଦିନେ ଥାନାରୁ ମୁକୁଳେଇକି ନେଇଥିଲେ ଯେ ଯାହା କିଛି ଅସୁବିଧା ହେଲା ଆମେ ଦାୟୀ ରହିବୁ, ସେ କାଗଜରେ ମଧ୍ୟ ତଦନ୍ତ ହେଉ ଯେଉଁମାନେ ନେଇଥିଲେ, ତ ଆର ସବୁ କଥା ଅଛି। ତେଣୁ ତୃଣମୂଳ ସ୍ତରରେ ତାକୁ ତଦନ୍ତ ହେଲେ ପ୍ରକୃତ କଥା ବାହାରକୁ ଆସିବ, ତେଣୁ ଯିଏ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ଯୋଉ ଚୋରା ମଦ ରନ୍ଧା ହେଉଛି ତାକୁ ତୁରନ୍ତ ବନ୍ଦ କରାଯାଉ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।